କୁହାଯାଏ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ହଁ ଆଜ୍ଞା, ଏକଥା ନିରାଟ ସତ କଥା। ଯଦି ଆପଣ ବିଶ୍ୱାସର ସହିତ ଗୋଟେ କାମ କରିଥିବେ, ଆପଣଙ୍କୁ ସଫଳତା ମିଳିବାଟା ହିଁ ସୁନିଶ୍ଚିତ। ଆଉ ଯଦି ଆପଣ ଖାମଖିଆଲି ଭାବରେ କୌଣସି କାମ କରୁଛନ୍ତି ନା, ଖାମଖିଆଲି ଭାବରେ ଫଳ ହିଁ ମିଳିବ। ପର୍ଯ୍ୟନ୍ତ ଆପଣଙ୍କର ପରିଶ୍ରମ ପ୍ରତି ଆପଣଙ୍କର ବିଶ୍ୱାସ ଜାଗ୍ରତ ହେଇନି, ଯେପର୍ଯ୍ୟନ୍ତ ଆପଣଙ୍କ କର୍ମ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ସଠିକ୍ ଭାବରେ ଫଳ ମିଳିବନି। ଆପଣଙ୍କ କର୍ମକୁ ଆପଣ ପ୍ରଥମେ ବିଶ୍ୱାସ କରି ଶିଖନ୍ତୁ। ହଁ, ମୋର ଦୃଢ଼ ବିଶ୍ୱାସ ଅଛି, ମୋର ନିଶ୍ଚିତ ଚାକିରି ହେବ, ମୋର ନିଶ୍ଚିତ ମୁଁ ଏ କାମରେ ସଫଳତା ପାଇପାରିବି, ମୁଁ ଯେଉଁ କାମରେ ହାତ ଦେଇଛି ସେ କାମକୁ ମୁଁ ନିଶ୍ଚିତ କରିକି ସାରିବି। ଦେଖିବେ ନିଶ୍ଚିତ ସେ କାମ ହେବ, ତାକୁ ଅଟକେଇବା ପାଇଁ ଦୁନିଆରେ କୌଣସି ଶକ୍ତି ନାହିଁ।